ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ମୁଗ ଡାଲି ତ ଆପଣ ସମସ୍ତେ ଖାଇଥିବେ, କିନ୍ତୁ ମୁଗର ଯେତିକି ବେନିଫିଟ୍ ଅଛି ଆପଣ ସବୁ କ'ଣ ଜାଣିଛନ୍ତି କି? କେତେ ସାରା ବେନିଫିଟ୍ ଅଛି ୟାର। ଆଉ ଗଜାମୁଗ, ସ୍ପେସିଆଲି ଗଜାମୁଗର କେତେ ବେନିଫିଟ୍ ଅଛି ସେଇଟା ଆପଣଙ୍କୁ ମୁଁ ଆଜି ଜଣେଇବି ଏଇ ଭିଡ଼ିଓରେ। ଆଉ ଗଜାମୁଗକୁ ଆପଣ କେମିତି ବନେଇବେ ଆଉ ତାକୁ କେମିତି ଖାଇବେ କେଉଁ ଉପାୟରେ, ସେଇଟା ବି ଆପଣଙ୍କୁ ମୁଁ ବତେଇଦେବି। ତ ଚାଲନ୍ତୁ ଫାଷ୍ଟ ଆମେ ଜାଣିନେବା ଗଜାମୁଗକୁ ଆମେ କରିବା ପାଇଁ କ'ଣ କ'ଣ ପଦ୍ଧତି ଆପ୍ଲାଏ କରୁଛନ୍ତି। ତ ଫାଷ୍ଟ ଦେଖନ୍ତୁ, ମୁଁ ଏଠି 25 ଗ୍ରାମ ପାଖାପାଖି ଯେଉଁଟାକି ମୁଗ ନେଇଛି, ଗ୍ରୀନ୍ କଲର୍ର ବା ନୀଳ ମୁଗ ନେଇଛି ମୁଁ ଏଠି। ଦେଖନ୍ତୁ, ତାକୁ ଆମେ ଗୋଟେ ଯେଉଁଟାକି ଆମର ଗୋଟେ ବୋଲ୍ରେ ଆମେ ତାକୁ ନେଇଯିବା। ତାପରେ ଦେଖନ୍ତୁ, ଏଇ ଯେଉଁ ମୁଗକୁ ନେଇଛନ୍ତି ତାକୁ ଆମେ ଭଲସେ ଧୋଇ ଦେଇକି, ଧୋଇ ସାରିଲା ପରେ ତାକୁ ଆମେ ପାଣିରେ ଏମିତି ବୁଡ଼େଇକି ରଖିଦେବା। ତ ପାଣିରେ ତାକୁ ଭିଜେଇକି ରଖିଦେବା। ଯଦି ଆମେ ଏଇଟାକୁ ଆମେ ମନେ ରଖନ୍ତୁ ସକାଳେ ହିଁ କରିବା, ମର୍ଣ୍ଣିଂ ଟାଇମ୍ରେ ଆପଣ ସକାଳେ ଯେତେବେଳେ ଉଠୁଛନ୍ତି, ତାପରେ 8ଟା 9ଟା ବେଳକୁ ଆପଣ ଏଇଟାକୁ ପାଣିରେ ଏମିତି ଭିଜେଇକି ରଖିଦେବେ। ପାଣିରେ ଭିଜିକି କେତେ ପର୍ଯ୍ୟନ୍ତ ରଖିବେ? ତାପରେ ଦେଖନ୍ତୁ, ଏ ଯେଉଁ କଭର୍ କରିବେ, ଯେଉଁ ତାକୁ ତା'ର କ୍ୟାପ୍ଟା ବା ତାପରେ ଲିଡ଼୍ଟା ଯେଉଁଟା କଭର୍ କରିବେ, ସେଟାକୁ ଆପଣ ଧୀରେ ସେ, ବେଶୀ ଟାଇଟ୍ କରିକି ଦେବେନି, ପୁରା ଧୀରେ ସେ ଜଷ୍ଟ ଖାଲି ଥୋଇଦେବେ। ତା ଉପରେ ସେମିତି କରିକି କଭର୍ କରିକି ଏହାକୁ ଲାଇଟଲି କଭର୍ କରିକି ରଖିଦେବେ। ଆଉ ଏହାକୁ ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳେ ଯଦି ଭିଜାଉଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଏହାକୁ ଭିଜେଇକି ରଖିବେ। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ, ଯେତିକି ମୁଗ ମୁଁ ଭିଜେଇଥିଲି ସେତିକି କେତେ ପାଣି ଯେଉଁ ମିଶିକି ତା'ର ଫୁଲି ଯାଇଛି, ଯେଉଁଟାକି ମୁଗର ସାଇଜ୍ ବଢ଼ିଯାଇଛି। ଆଉ ଏଇଟା ଆମର ବଢ଼ିଆ ସେ ଭିଜି ଯାଇଛି ପାଣି ସହିତ। ଏବେ ଆମେ କ'ଣ କରିବା? ସନ୍ଧ୍ୟାବେଳେ, ମନେ ରଖନ୍ତୁ, ସନ୍ଧ୍ୟାବେଳେ ଆମେ ଏଇ ପାଣିକୁ ବାହାର କରିଦେବା। ଆଉ ପାଣି ଯେମିତି ଟିକିଏ ବି ନ ରୁହେ ସେଇଥିପ୍ରତି ଭଲସେ ଧ୍ୟାନ ଦେବେ। ତ ଯେଉଁଟା ପାଣି ଯେତିକି ବି ଥିଲା ସବୁ ଭଲସେ ଆମେ ବାହାର କରିଦେବା। ମୁଗକୁ ସେମିତି ଯେମିତି ମୁଁ ଢଙ୍କେଇକି ରଖିଥିଲି ଢାଙ୍କୁଣୀ ଦେଇକି, ସେମିତି ରଖିଦେବା। ବେଶୀ ଟାଇଟ୍ କରିକି ଆମେ ଜମା ବି ଦେବାନି। ଆଉ ଏଇଟା ସନ୍ଧ୍ୟାରୁ ଆମେ ନେକ୍ସଟ ଦିନ ସକାଳ ଯାଏ ୟାକୁ ଆମେ ଏମିତି ରଖିବା। ମନେ ରଖନ୍ତୁ, ସକାଳେ ଭିଜେଇଲେ ସନ୍ଧ୍ୟାରେ ପାଣି ବାହାର କରିବା ଆଉ ନେକ୍ସଟ ଦିନ ସକାଳେ ଆମେ ଦେଖିବା। ତ ଦେଖନ୍ତୁ, ଏବେ ମିରାକିଲ୍ ହେଇଥିବ। ଦେଖନ୍ତୁ, କେତେ ବଢ଼ିଆ ସେ ଗଜା ହେଇଯାଇଛି ଆମର ମୁଗ ଗୁଡ଼ାକ, ଦେଖିପାରୁଛନ୍ତି। ମୁଁ ୟାକୁ ବହୁତ ସିମ୍ପଲ୍ ୱେରେ ଆପଣ କଲେ, ଜଷ୍ଟ ଖାଲି ଭିଜେଇକି ରଖିଦେବେ, ତାପରେ ସନ୍ଧ୍ୟାବେଳେ ପାଣି ବାହାର କଲା ପରେ ତାପର ଦିନ ସକାଳକୁ ଆପଣ ମୁଗ ଗଜା ହେଇଯାଉଛି। ତ ଏଇ ମୁଗ ଗଜା ଦେଖିପାରୁଛନ୍ତି, ଏତିକି ସାଇଜ୍ର ଗଜା ହିଁ ଆପଣଙ୍କ ପାଇଁ ପରଫେକ୍ଟ। ଆଉ ଏଇଟା ହିଁ ଖାଇଲେ ଆପଣଙ୍କର ହେଲ୍ଥ ବେନିଫିଟ୍ସ ରହିବ। ତ ଏବେ ଆମେ ଜାଣିବା ଗଜାମୁଗ ଆମେ କେତେବେଳେ ଖାଇବା। ଗଜାମୁଗକୁ ଆପଣ ସବୁବେଳେ ସକାଳେ ଖାଇବାକୁ ଟ୍ରାଏ କରନ୍ତୁ। ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ଆପଣ ସେଇ ପୁରୀ ହେଉ ବା ଆପଣଙ୍କ ତେଲ ଜିନିଷ ଖାଇବା ଅପେକ୍ଷା ଗଜାମୁଗକୁ ଖାଆନ୍ତୁ, ଯେଉଁଟାକି ବହୁତ ହେଲ୍ଦି ଫୁଡ଼୍ ହେବ ଏଇଟା ଆପଣଙ୍କର। ଆଉ ଏଇ ଗଜାମୁଗ ଖାଇବା ଦ୍ୱାରା ଆପଣଙ୍କର ଯେଉଁ ବେନିଫିଟ୍ ରହିବ, ସେଇଟା ଫାଷ୍ଟ କଥା ହେଲା, ଯଦି ସକାଳେ ଆପଣ ଏହାକୁ ଖାଉଛନ୍ତି, ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କର ବହୁତ ବଢ଼ିଆ କାମରେ ଆସିବ। କାହିଁକିନା ଗଜାମୁଗରେ ଅଛି ଫାଇବର୍, ଯେଉଁଥିରେ କି ୟାକୁ ଆପଣ ଖାଇଲେ ଆପଣଙ୍କୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଭୋକ ଲାଗିବନି। ଆଉ ଏଇଟାରେ ଆପଣଙ୍କର ଅଛି ଭିଟାମିନ୍ ସି, ଯେଉଁଟାକି ଆପଣଙ୍କୁ ଇମ୍ୟୁନିଟି ଯୋଗାଇବ। ଯେଉଁ କରୋନା ଟାଇମ୍ରେ ଆମର ବେଶୀ ଇମ୍ୟୁନିଟି ଦରକାର ହେଉଛି ବା ଭିଟାମିନ୍ ସି ଦରକାର ହେଉଛି, ଆମେ ଭିଟାମିନ୍ ସି ଟ୍ୟାବଲେଟ୍ ଖାଉଛନ୍ତି। ତ ଗଜାମୁଗ ଯଦି ଆପଣ ଖାଇବେ, ସେଇଟା ଆପଣଙ୍କର ଇନଡାଇରେକ୍ଟଲି ଆପଣଙ୍କର ଇମ୍ୟୁନିଟି ପ୍ରୋଭାଇଡ଼ କରିବ। ତାପରେ ବି ଆପଣଙ୍କର ଭିଟାମିନ୍ ବି6, ଭିଟାମିନ୍ କେ, ସବୁ ପ୍ରକାର ଗୁଣରେ ଏଇଟା ଭରପୁର ଅଛି। ତ ଗଜାମୁଗ କେମିତି କରିବେ ସେଇଟା ତ ଆପଣ ଜାଣିପାରିଲେ। ଯଦି ଏଇ ଗଜାମୁଗର ପ୍ରୋସିଜରଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁ ଯେଉଁ ବେନିଫିଟ୍ସ ମୁଁ କହିଲି, ସେଇ ସେଇ ବେନିଫିଟ୍ସ ପ୍ରତି ଆପଣ ଧ୍ୟାନ ଦେବେ, ଯେଉଁଟାକି ଆମର ଏଥିରେ ଅଛି ଇମ୍ୟୁନିଟି ପ୍ରୋଭାଇଡ଼ କରୁଛି, ଆଉ ଆମର ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ଭିଟାମିନ୍, ବହୁତ ପ୍ରକାର ଭିଟାମିନ୍ ଏଇଟା ମିଶିକି ଅଛି। ତ ଏଇ ଗଜାମୁଗକୁ ଆପଣ ନିହାତି ସବୁଦିନ ସକାଳୁ ନିଜ ଖାଇବାରେ ଆଡ଼୍ କରନ୍ତୁ ବ୍ରେକଫାଷ୍ଟ ଭାବରେ। ଆପଣ ସନ୍ଧ୍ୟାବେଳେ ବି ଖାଇପାରିବେ, ଆପଣ ବହୁତ ଉପାୟରେ ବି ୟାକୁ ଟ୍ରାଏ କରିକି ଖାଇପାରିବେ। ଗଜାମୁଗର ବହୁତ ସାରା ରେସିପି ବି ମୋର ଚ୍ୟାନେଲରେ ଅପଲୋଡ଼ କରିଛି, ତାକୁ ଆପଣ ଦେଖିକି ଆପଣ ବନେଇକି ଖାଆନ୍ତୁ। ତ ସେଥି ପର୍ଯ୍ୟନ୍ତ ଆପଣଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। Thank you.